ନମସ୍କାର ଦର୍ଶକ ବନ୍ଧୁ, ବୃହତ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶିବଙ୍କୁ ପୂଜା କରିବାକୁ ଶିବ ମନ୍ଦିର ଯେତେବେଳେ ଯାଇଥାଉ, ସେତେବେଳେ ପ୍ରଭୁଙ୍କର ଶିବଲିଙ୍ଗକୁ ଆମେ ପୂଜା କରିଥାଉ। ହେଲେ ଅନେକଙ୍କ ମନରେ ଏପରି ପ୍ରଶ୍ନ ଥାଏ କି ଆମେ ଭଗବାନ ମହାଦେବଙ୍କର ପୂଜା କରିବା ବେଳେ ଶିବଲିଙ୍ଗର କାହିଁକି ପୂଜା କରିଥାଉ? ତେବେ ଆମେ ଏହାର ରହସ୍ୟ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ଭଗବାନ ଶିବ ଏବଂ ଶିବଲିଙ୍ଗର ପୂଜା ବହୁ ଅନାଦି କାଳରୁ ହୋଇଆସୁଛି। ଏହି ସମାଜର କେତେକ ଆଲୋଚକ ଲିଙ୍ଗ ଶବ୍ଦର ଅପବ୍ୟବହାର କରି ତାହାକୁ ଅର୍ଥକୁ ଅନର୍ଥ କରିଦେଉଛନ୍ତି। ଏଥିସହିତ ସଭ୍ୟ ଏବଂ ଧର୍ମପ୍ରାଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ହେଲେ ପ୍ରଭୁ ଶିବଙ୍କର ଶିବଲିଙ୍ଗ ସ୍ୱରୂପ ଅଟେ, ଯାହାକୁ ଆମେ ଶିବଲିଙ୍ଗ କହି ପୂଜା କରୁ। ଯେତେବେଳେ ଏହି ସଂସାରରେ କିଛି ବି ନଥିଲା, ସବୁଠାରୁ ଶୂନ୍ୟ ବା ଅଣ୍ଡାକୃତିର ଯେପରି ବା ବେଦ ପୁରାଣ ଭାଷାରେ ଯାହାକୁ ଅଣ୍ଡ ବୋଲି କୁହନ୍ତି, ସେହିପରି ସ୍ୱରୂପ ଶିବଲିଙ୍ଗ ଅଟେ, ଯେଉଁଥିରୁ ସିଦ୍ଧ ହେଉଅଛି ଯେ ଶିବ ଏବଂ ଶିବଲିଙ୍ଗର ପୂଜା ଏହି ପୃଥିବୀ ପୃଷ୍ଠରେ ବହୁ ଅନାଦି କାଳରୁ ହୋଇଆସୁଛି। ଯେପରି ଶୂନକୁ କୌଣସି ଅଙ୍କର ଡାହାଣ ପଟେ ବସେଇଲେ ସେହି ଅଙ୍କର ମୂଲ୍ୟରେ ବୃଦ୍ଧି ଘଟିଥାଏ, ସେହିପରି ଶିବ ମଧ୍ୟ ଡାହାଣରେ ରହି ମନୁଷ୍ୟକୁ ସୁଖ, ସମ୍ମାନ ଏବଂ ସମୃଦ୍ଧି ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଶିବରାତ୍ରି ବା ଜାଗର କାହିଁକି ପାଳନ କରାଯାଇଥାଏ, ଚାଲନ୍ତୁ ଜାଣିବା। ଶିବରାତ୍ରିକୁ ପ୍ରଭୁ ଶିବଙ୍କର ରାତ୍ରି ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁଯାୟୀ ଏହି ତିଥିରେ ପ୍ରଭୁ ଶିବଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ତେଣୁ ଏହି ରାତ୍ରିଟିଏ ପ୍ରଭୁ ଶିବଙ୍କର ପୂଜା କରିବାର ଏକ ବିଶେଷ ରାତ୍ରି ହୋଇଥାଏ। ଫାଲ୍ଗୁନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଏହି ଜାଗର ଉତ୍ସବ ପାଳନ କରାଯାଇଥାଏ। ଅନ୍ୟ ଦେବାଦେବୀ ମାନଙ୍କର ପୂଜା ଦିନ ବେଳେ ଅନୁଷ୍ଠିତ ହେଉଥିବା ବେଳେ ଶିବରାତ୍ରି ପୂଜାରେ ମହାଦେବଙ୍କର ରାତିରେ ବିଶେଷ ଭାବେ ପୂଜା ଆରାଧନା କରାଯାଇଥାଏ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ରାତ୍ରିର ଆକାଶ ସମ୍ପୂର୍ଣ୍ଣ ଭାବେ ଅନ୍ଧକାରମୟ ହୋଇଥାଏ। ଜୀବ ଜଗତର ଜୀବମାନଙ୍କ ମଧ୍ୟରେ ସେହିଦିନ ତାମସୀ ଗୁଣ ବୃଦ୍ଧି ପାଇଥାଏ। ଯେପରି ପାଣି ଆସିବା ପୂର୍ବରୁ ନଦୀରେ ପୋଲ କରାଯାଇଥାଏ, ସେହିଭଳି ଚନ୍ଦ୍ରକ୍ଷୟର ସୁନେଲି ଚନ୍ଦ୍ର କିରଣ ଆସିବା ପୂର୍ବରୁ ସେହି ତାମସୀ ଗୁଣର ନିବାରଣ ପାଇଁ ଭଗବାନ ମହାଦେବଙ୍କର ବିଶେଷ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ।